ଭାରତରେ ପହଞ୍ଚିଲା ଓମିକ୍ରନ୍ ଭେରିଏଣ୍ଟ। କର୍ଣ୍ଣାଟକର ଦୁଇ ଜଣ ନୂଆ ଭେରିଏଣ୍ଟ ସଂକ୍ରମିତ। ଏବେ ସୁଦ୍ଧା 29 ଦେଶରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଭାରତରେ ପ୍ରବେଶ କଲା କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। କର୍ଣ୍ଣାଟକରେ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଆଧାରରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଓମିକ୍ରନ୍ ଭେରିଏଣ୍ଟ ଡେଲ୍ଟା ତୁଳନାରେ 5 ଗୁଣ ଅଧିକା ବିପଦଜନକ ଏବଂ ଏହା କ୍ଷିପ୍ର ଗତିରେ ସଂକ୍ରମିତ ହେଉଛି। ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହୋଇଥିଲା। ବର୍ତ୍ତମାନ 29 ଦେଶରେ ଓମିକ୍ରନ୍ର ସଂକ୍ରମଣ ରୋଗୀ ଚିହ୍ନଟ ହୋଇସାରିଲେଣି। ପିଛିଲେ 24 ଘଣ୍ଟେ କେ ଅନ୍ଦର ହମାରେ ଦେଶ ମେ ଦୋ ଓମିକ୍ରନ୍ ଭେରିଏଣ୍ଟ କେ କେସ୍ ହମାରେ ଇସ୍ ନେଟୱର୍କ କେ ଦ୍ୱାରା ଡିଟେକ୍ଟ କିଏ ଗଏ। କର୍ଣ୍ଣାଟକ ମେ 5 ବିଷୟ ହମନେ ଜୋ ଫିଲ୍ଡ ମେ ଫୋକସ୍ କରନା ହେ ଉସକେ ବାରେ ମେ ଚର୍ଚ୍ଚା କି। ଉସମେ ସବସେ ମୁଖ୍ୟ ବିଷୟ ହେ ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ କେ ବାରେ ମେ, ଜିସମେ ହମନେ କହା ହେ କି ସାରେ ସାମ୍ପଲ ଉନକେ ଟେଷ୍ଟ ହୁଁ, ଚାହେ ଓ ଆଟ୍ ରିସ୍କ କଣ୍ଟ୍ରି ସେ ହୁଁ, ଚାହେ ଓ ଦୂସରେ ଦେଶୋ ସେ ହୁଁ। ଔର ସାଥ ହି ଜବ ଓ ଇଣ୍ଟରନ୍ୟାସନାଲ ଟ୍ରାଭେଲର କମ୍ୟୁନିଟି ମେ ଚଲେ ଜାତେ ହେ ଏୟାରପୋର୍ଟ ସେ ବାହାର ନିକଲ କର, ତବ ବି ଉନକୋ ମନିଟରିଂ କମ୍ୟୁନିଟି ଲେଭଲ ପର କି ଜାଏ। ରାଜ୍ୟରେ ଓମିକ୍ରନକୁ ନେଇ ବଢୁଛି ବିପଦ। ରିକ୍ସ ଥିବା ଦେଶରୁ ମୋଟ 380 ଜଣ ଓଡ଼ିଶାକୁ ଫେରିଥିବା ଜଣାପଡ଼ିଛି। 28 ତାରିଖରେ 224 ଜଣ ଓ 29 ତାରିଖରେ 156 ଜଣ ଆସିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାଇ ଦିଆଯାଇଛି। ସେମାନଙ୍କ ଟେଷ୍ଟ ଯଦି ପଜିଟିଭ୍ ଆସିଲା ସେମାନଙ୍କୁ ତୁରନ୍ତ ଆଇସୋଲେସନକୁ ପଠାଯିବ। ଯଦି ନେଗେଟିଭ୍ ଆସିଲା ତାଙ୍କୁ 7 ଦିନ ହୋମ୍ ଆଇସୋଲେସନରେ ଛଡ଼ାଯିବ। 8ମ ଦିନରେ ପୁଣି ଟେଷ୍ଟ କରାଯିବ। ଯଦି ପଜିଟିଭ୍ ଆସିଲା ସେ ଆଇସୋଲେସନକୁ ଯିବେ, ନଚେତ୍ ଆଉ 7 ଦିନ ତାଙ୍କୁ ସେଲ୍ଫ ଅବଜର୍ଭେସନରେ ରଖାଯିବ। ଯେଉଁମାନଙ୍କର ପଜିଟିଭ୍ ଆସିବ ତାଙ୍କର ଜିନ୍ ସିକ୍ୱେସନ୍ କରାଯିବ। ବର୍ତ୍ତମାନ ଆମେ 2 ଦିନର ଖବର ପାଇଛୁ, 28 ଆଣ 29 ତାରିଖର 224 ଗୋଟେ ଦିନ ଆଣ୍ଡ 156 ଗୋଟେ ଦିନର ଲିଷ୍ଟ ଆସିଛି, ସେ ଜିଲ୍ଲାମାନଙ୍କୁ ଜଣାଇ ଦିଆହେଇଛି। ରାଜ୍ୟକୁ ଆସିଲେଣି ସେମାନେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନେଗେଟିଭ୍ ହେଲେ ହିଁ ଆସିବେ, ଯଦି ପଜିଟିଭ୍ ଆସିବେ ସେଠି ଆଇସୋଲେସନ୍କୁ ଯିବେ। ତେଣୁ ନେଗେଟିଭ୍ ହେଇଥିବେ ଯଦି ତାଙ୍କ ନିୟମ ହେଉଛି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 7 ଦିନ, 8 ଦିନ ଦିନ ତାଙ୍କ ଆଉଥରେ ଆର୍ଟିପିସିଆର୍ ଟେଷ୍ଟ କରାଯିବ। ଆର୍ଟିପିସିଆର୍ ଟେଷ୍ଟରେ ଯଦି ପଜିଟିଭ୍ ଆସିଲା ସେ ଆଇସୋଲେସନ୍ ଯିବେ, ଯଦି ନେଗେଟିଭ୍ ଆସିଲା ତାହେଲେ ସିଏ ଆଉ ସେଲ୍ଫ ଅବଜର୍ଭେସନ୍ରେ ଆଉ 7 ଦିନ ରହିବେ। ଓମିକ୍ରନ୍ରୁ ବର୍ତ୍ତିବା ପାଇଁ ଜନଗହଳି ସ୍ଥାନକୁ ଆଦୌ ନଯିବାକୁ ସତର୍କ କରିଛନ୍ତି ବିଶେଷଜ୍ଞ। ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କ ଘରେ ସଙ୍ଗରୋଧର ସୁବିଧା ନଥିଲେ ଏହି ଦାୟିତ୍ୱ ଜିଲ୍ଲା ପ୍ରଶାସନ ବହନ କରିବ। ଯଦି ପଜିଟିଭ୍ ବାହାରିଲେ କିଛି ନିର୍ଦ୍ଦିଷ୍ଟ ଡାକ୍ତରଖାନାରେ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।